ନମସ୍କାର, ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆମ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ସ୍ଲଗ ରହିଛି ଟୀକା ସଙ୍କଟ। ତାହାର ଯଥାର୍ଥତା ବୁଝାଇବା ପାଇଁ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଏ ଦୃଶ୍ୟ ହେଉଛି ଆନନ୍ଦପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଯେଉଁ ଟୀକାକରଣ କେନ୍ଦ୍ର କରାଯାଇଛି ତାର ଦୃଶ୍ୟ ଦେଖୁଥିବେ, ଯେଉଁଠି କିଛି ଦିନ ତଳେ ପାଦ ରଖିବା ପାଇଁ ଜାଗା ନଥିଲା, ସେଠି ଆଜି ଖାନସାନ, କେହି ବି ଏଠାରେ ନାହାନ୍ତି ଟୀକାକରଣ କେନ୍ଦ୍ରରେ। କାରଣ ଟୀକାର ସଙ୍କଟ ଦେଖାଯାଇଛି କେଉଁଠି ନା କେଉଁଠି। ପାଖାପାଖି ସପ୍ତାହ ହେବ ଉପଖଣ୍ଡ ଡାକ୍ତରଖାନାର ଏହି କେନ୍ଦ୍ରରେ ଟୀକାକରଣ ବନ୍ଦ ରହିଛି। ଯଦି ଆମେ କହିବା, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆପଣ ନିଶ୍ଚିତ ଭାବରେ ଗଣମାଧ୍ୟମରେ ଦେଖିଥିବେ, ଟୀକାକରଣକୁ ନେଇ ବାହା ବାହା ନେବା ପାଇଁ ଉଭୟ ସରକାର ଅଣ୍ଟା ଭିଡ଼ୁଛନ୍ତି, ବ୍ୟାନର ପୋଷ୍ଟର ଲଗାଇବା ପାଇଁ ଟୀକାକରଣ ପାଇଁ ଦାବି କରୁଛନ୍ତି। କିନ୍ତୁ ତାରି ଭିତରେ ଦେଖିବା, କେଉଁଠି ନା କେଉଁଠି ଟୀକାର ଅଭାବ ରହିଛି ଏବଂ କରୋନା ମୁକାବିଲାରେ ଯେଉଁଠି ନା ଯେଉଁଠି ଭୂମିକା ଟୀକାକରଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପାଖାପାଖି ଗୋଟେ ସପ୍ତାହରୁ ଅଧିକ ସମୟ ହେଇଯିବ, ପ୍ରାୟ ଗୋଟିଏ ସପ୍ତାହ ହେବ ଟୀକାକରଣ ଆନନ୍ଦପୁର ଉପଖଣ୍ଡରେ ବନ୍ଦ ରହିଛି, ଉପଖଣ୍ଡ ଡାକ୍ତରଖାନାରେ ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ ସିଏଚସି, ପିଏଚସି ରହିଛି, ସେଠାରେ ମଧ୍ୟ ଟୀକାକରଣ ବନ୍ଦ ରହିଛି। ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ରୋଗୀ କଲ୍ୟାଣ ସମିତିର ଯିଏ ସଦସ୍ୟ ବୁଲୁ ପଟ୍ଟନାୟକ ରହିଛନ୍ତି। ଆଜ୍ଞା, ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ। ଟୀକାକରଣ ବନ୍ଦ ରହିଛି ବର୍ତ୍ତମାନ ସୁଦ୍ଧା ପାଖାପାଖି ସପ୍ତାହ ହେବ ଆନନ୍ଦପୁର ଉପଖଣ୍ଡରେ, କ'ଣ କହିବେ? ଦେଖନ୍ତୁ, ଟୀକାକରଣ ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ବି କହୁଛନ୍ତି, ତଳ ସ୍ତରରେ ସେଇ ଅନୁଯାୟୀ କାମ ହଉ। ଆନନ୍ଦପୁରରେ ଟୀକାକରଣ କାର୍ଯ୍ୟ ବର୍ତ୍ତମାନ 7 ଦିନ ଧରିକି ବନ୍ଦ ଅଛି। ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଆଉ ଗୋଟିଏ କଥା ଆମେ ଆଲୋଚନା କରିବା। ଯାହା ସୂଚନା ରହିଛି, ଆନନ୍ଦପୁର ଟାଇମ୍ସର ବିଶ୍ୱସ୍ତ ସୂତ୍ରରୁ ସୂଚନା, ଖୁବ୍ ଶୀଘ୍ର ପୁଣି ଥରେ ଟୀକାକରଣ ପ୍ରକ୍ରିୟା ଚାଲୁ ରହିବ ଏବଂ ଟୀକା ଆସିବା ପରେ ନିହାତି ଭାବରେ ସେ ନେଇ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନିଆଯାଉଛି ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି। ଖୁବ୍ ଶୀଘ୍ର ଟୀକାକରଣ ପ୍ରକ୍ରିୟା ପୁଣି ଥରେ ତ୍ୱରାନ୍ୱିତ ହେବ। ତେବେ ଆଉ ଗୋଟିଏ ପ୍ରକାର ବୁଲେଇ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଯେଉଁ ସମସ୍ୟା ଆମେ ଦେଖିଥିଲୁ ଟୀକାକରଣ ବେଳେ, 18ରୁ 44 ବର୍ଷ ବୟସ ବର୍ଗର ବ୍ୟକ୍ତିବିଶେଷକୁ ଯେତେବେଳେ ଟୀକାକରଣ କଥା ଉଠିଲା, ସେତେବେଳେ ଦେଖିବାକୁ ମିଳିଲା ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଲା। ତେବେ ତାରି ଭିତରେ ଗୋଟେ ପ୍ରମୁଖ ସମସ୍ୟା ଉପୁଜିଲା। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ଯେଉଁମାନେ ଟୀକା ନେଇସାରିଥିଲେ, ସେମାନଙ୍କର ସେକେଣ୍ଡ ଡୋଜ୍ କଥା କୁହନ୍ତୁ କିମ୍ବା ଯେଉଁମାନେ ବାଦ ପଡ଼ିଥିଲେ ତାଙ୍କର ପ୍ରଥମ ଡୋଜ୍ କଥା କୁହନ୍ତୁ, ସେଇ ବର୍ଗର ଲୋକଙ୍କୁ ଟୀକାକରଣ ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନଥିଲା। ଯାହାଫଳରେ କି ଆମେ କହିବା, ବହୁ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ବହୁ ବୃଦ୍ଧ କୁହନ୍ତୁ, ସେମାନେ ସେକେଣ୍ଡ ଡୋଜ୍ ନେବାରୁ ବଞ୍ଚିତ ହେଉଛନ୍ତି। ଏଇଥିପାଇଁ ବଞ୍ଚିତ ହେଉଛନ୍ତି, କାରଣ 18 44 ବର୍ଗର ଯେଉଁ ଟୀକାକରଣ, ସେଇ ଭିତରେ ହିଁ ଏମାନଙ୍କୁ ଟୀକାକରଣ ପାଇଁ ଡକା ଯାଇଥିଲା। ଏମାନଙ୍କ ପାଇଁ ସେଇ ଭିତରେ ହିଁ 50 ଟୀକା କିମ୍ବା 100 ଡୋଜ୍ ଟୀକା ଦୈନିକ ହାରରେ ମହଜୁଦ ରଖାଯାଉଥିଲା। କିନ୍ତୁ ଯେତେବେଳେ ଧାଡ଼ି ଲମ୍ବୁଥିଲା, ଭିଡ଼ ଗହଳି ହେଉଥିଲା, ସେତେବେଳେ କେଉଁଠି ନା କେଉଁଠି ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକା ନେବା ପାଇଁ ଆସୁଥିଲେ, ସେମାନେ ନାପସନ୍ଦ କରୁଥିଲେ ଏବଂ ଗହଳି ଭିତରେ ଟୀକା ନେବା ପାଇଁ ପସନ୍ଦ ପ୍ରକାଶ କରୁଥିଲେ। ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଆନନ୍ଦପୁର ଟାଇମ୍ସ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନର କି 45 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ପାଇଁ ପ୍ରଥମ ଡୋଜ୍ ହେଉ କିମ୍ବା ସେକେଣ୍ଡ ଡୋଜ୍ ହେଉ, ଅନ୍ୟ ଏକ କାଉଣ୍ଟରରେ ଟୀକାକରଣ କରାଯାଉ, ନଚେତ୍ ସେମାନଙ୍କ ପାଇଁ ଅନ୍ୟ ଏକ ଧାଡ଼ି ପ୍ରସ୍ତୁତ କରାଯାଉ। କାରଣ ସେମାନଙ୍କ ସଂଖ୍ୟା ଅତ୍ୟନ୍ତ କମ୍, କିନ୍ତୁ ଯେହେତୁ 18ରୁ 44 ବର୍ଷର ବୟସର ଲୋକଙ୍କ ସଂଖ୍ୟା ଅଧିକ, ସେମାନେ ଧାଡ଼ି ଲମ୍ବେଇ ଦେଇଥାନ୍ତି ଏବଂ ତାପରେ 44 ବର୍ଷରୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ନେବାର ସୁଯୋଗ ପାଇପାରନ୍ତିନି ସେମାନେ। ତେଣୁକରି କେଉଁଠି ନା କେଉଁଠି ବୃଦ୍ଧ ଏବଂ ବରିଷ୍ଠ ନାଗରିକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାର ଯେଉଁ ଟୀକାକରଣ କେନ୍ଦ୍ର ଅଛି, ସେଠାରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉ। ବୁଲେ, ଯେଉଁ ସମସ୍ୟା ରହୁଛି, ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି 45 ବର୍ଷ ଉପରେ, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ସମୟ ପ୍ରାୟ ଅତିବାହିତ କରିଗଲାଣି, ସେମାନଙ୍କୁ ଟୀକାକରଣ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ସେମାନେ ଏଇ ଭିଡ଼ ଦେଖି ଫେରି ଯାଉଛନ୍ତି। ଦେଖନ୍ତୁ, ଆଶା କରାହେଉଛି ସବୁ ବର୍ଗର ଲୋକମାନଙ୍କ ପାଇଁ ଟୀକା ଆସିଯିବ। ଯଦି ଟୀକା ଆସିଯିବ, ପୂର୍ବରୁ ଯେଉଁ ଆନନ୍ଦପୁର ଉପଖଣ୍ଡରେ ଟୀକା ଦାନ ଦିଆଯାଉଥିଲା, ସେଇ ଯେଉଁ କେନ୍ଦ୍ରରେ ଟୀକା ଦିଆଯାଉଥିଲା କଥା, ବର୍ତ୍ତମାନ ଯେଉଁ ଟୀକା ଆସିଯିବ ଖୁବ୍ ଶୀଘ୍ର, ଆମର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଘର ଯଥେଷ୍ଟ ଅଛି, ଯଥେଷ୍ଟ ଘର ଅଛି ଏବଂ ବାହାରେ ଆମର ଛିଡ଼ା ହେବା ପାଇଁ, ବସିବା ପାଇଁ ଯଥେଷ୍ଟ ଭଲ ପରିବେଶ ଅଛି, ଜାଗା ଅଛି। ତେଣୁ ଯେତେବେଳେ ଯଦି ମନେକର ବର୍ତ୍ତମାନ ଯେଉଁ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଟୀକା ଆସିବ, ଏଇ ଯେଉଁ 18 ବର୍ଷରୁ 44 ବର୍ଷ ଯେଉଁ ଟୀକା ଦିଆଯିବ, ସେଥିପାଇଁ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର କେନ୍ଦ୍ର କରାଯାଉ, ସେଇ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରାଯାଉ। ଏବଂ ଯଦି ସରକାର ବର୍ତ୍ତମାନ ଝିଅ ପିଲାଙ୍କ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ତେଣୁ 18ରୁ 44 ଏ ଝିଅ ପିଲାଙ୍କ ପାଇଁ ଯଦି ସ୍ୱତନ୍ତ୍ର ଗୋଟେ ଟୀକାକରଣ କେନ୍ଦ୍ର କରାଯିବ, ଆହୁରି ଭଲ ହେବ। ଯୁବକମାନେ ଗୋଟେ ପାଖରେ ରହିବେ, ଯୁବତୀମାନେ ଗୋଟେ ପାଖରେ ରହିବେ, 18ରୁ 44 ବର୍ଷ ପର୍ଯ୍ୟନ୍ତ। କାହିଁକି ନା ଆମର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଘର ସଫିସିଏଣ୍ଟ ଅଛି। ଏଇଭଳି ବ୍ୟବସ୍ଥା କଲେ ଭଲ ହେବ। ତା ସହିତ ଯେଉଁ ରହୁଛି 45 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ହେଉଛନ୍ତି ଅଧିକାଂଶ ସିନିୟର ନାଗରିକ। ତାଙ୍କୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର କେନ୍ଦ୍ର କରାଯାଉ। ଆଉ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁ ମହିଳାମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଗଲେ ଭଲ ହେବ। କାହିଁ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି ଝିଅ ପିଲା, ମହିଳାମାନଙ୍କ ଉପରେ। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର କରାଗଲେ ବହୁତ ଭଲ ହେବ। ଯାହା ଆପଣ ଶୁଣୁଥିଲେ, ମୋଟାମୋଟି ଭାବରେ କହିବାକୁ ଗଲେ 44 ବର୍ଷର ବୟସର ବର୍ଗ ପୁରୁଷ, ମହିଳା କିମ୍ବା 18 ବର୍ଷ ଉର୍ଦ୍ଧ୍ୱ ଯେଉଁ 44 ବର୍ଷ, ସେମାନଙ୍କ ପାଇଁ ପୃଥକ ପୃଥକ ଯଦି ଧାଡ଼ି କରାଯାଆନ୍ତା, ହୁଏତ ସମସ୍ୟାର କିଛିଟା ସମାଧାନ ହୋଇପାରନ୍ତା ଏବଂ ସବୁ ବର୍ଗର ଲୋକେ ଟୀକାକରଣ ସହଜରେ ହୋଇପାରନ୍ତି। ଆମେ ପୁଣି ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଏ ଦୃଶ୍ୟ ହେଉଛି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଟୀକାକରଣ କେନ୍ଦ୍ରର। ଦେଖିବେ ସୁନସାନ ପରିବେଶ, ଯେଉଁଠି ପାଦ ରଖିବା ପାଇଁ ଜାଗା ନଥିଲା। ଗତ ସପ୍ତାହ ହେବ ଏ ଦୃଶ୍ୟ ଏଠି ଲାଗି ରହିଛି। କାରଣ ଟୀକାର ଅଭାବ। ଟୀକାର ଅଭାବ ସମଗ୍ର ଜିଲ୍ଲାରେ ରହିଛି, ରାଜ୍ୟରେ ମଧ୍ୟ ରହିଛି, ଯାହା ବିଭାଗୀୟ ମନ୍ତ୍ରୀ କହୁଥିଲେ, ଯେଉଁଥିପାଇଁ କି ଟୀକାକରଣ ପ୍ରକ୍ରିୟା ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି। ଏବଂ ଆମ ପାଖରେ ଆନନ୍ଦପୁର ଟାଇମ୍ସରେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା, ଖୁବ୍ ଶୀଘ୍ର ଟୀକା ଆସିବ ଏବଂ ଟୀକାକରଣ ପ୍ରକ୍ରିୟା ପୁଣି ଥରେ ତ୍ୱରାନ୍ୱିତ ହେବ। ତେବେ ସେ ନେଇ ଯେକୌଣସି ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତି ଆନନ୍ଦପୁର ଟାଇମ୍ସ। ଆମେ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଯାହା ଅପଡେଟ୍ ଆସିବ, ଆପଣଙ୍କୁ ପ୍ରଥମେ ଆନନ୍ଦପୁର ଟାଇମ୍ସ ହିଁ ଅବଗତ କରାଇବ। ସେ ପର୍ଯ୍ୟନ୍ତ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର। ମୋ ଭକ୍ତିର ଶକ୍ତି। ମୋ ବିଶ୍ୱାସର ଶକ୍ତି। ମୋ ସକାଳର ଆରମ୍ଭ। ଭକ୍ତ ଆଉ ଭକ୍ତିର ମାପକାଠି। ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।